ନମସ୍କାର ଆପଣ ସମସ୍ତଙ୍କୁ ଟିଭି ସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ କହିବି ଯେଉଁ ବଶୀକରଣ ଆପଣ ଯେକୌଣସି ଝିଅ ଯେକୌଣସି ସ୍ତ୍ରୀ ଯେକୌଣସି ପୁରୁଷ ଯେକୌଣସି ପୁଅ ଉପରେ ଏହା ଅତି ସହଜରେ ପ୍ରୟୋଗ କରିପାରିବେ ଅଧିକାଂଶ ଝିଅ ସ୍ତ୍ରୀ ପୁରୁଷ ପୁଅମାନେ ଅଛନ୍ତି ଯେଉଁମାନେ ପ୍ରେମ ବିବାହ କରିଥାନ୍ତି କିମ୍ବା ପ୍ରେମ କରୁଥାନ୍ତି କିନ୍ତୁ ଦୁଇ ଜଣଙ୍କ ଭିତରେ ঝগড়া হৈ সেনে অলগা হৈ যাই থাকে যদি আপোনাৰ নিজৰ স্বামী হে কি স্ত্ৰীটি প্ৰেমিক প্ৰেমিকা টি নিজৰ বসবৰ্টী কৰি ৰখিব বা হাত মুঠাৰে ৰখিব নিজে যা কয়ে তাহ মানু বুলি চাহি ত'লে এই বসীকৰণৰ সাহায্য পাৰিব আপোনাৰ এই ভিডিঅ' মাধ্যমেৰে গোটেই ପ୍ରୟୋଗ ବିଧି କହିବି ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଏହି ସମ୍ପୂର୍ଣ୍ଣ ବିଧିବିଧାନଟିକୁ ପ୍ରୟୋଗ କରି ଆପଣ କୌଣସି ଝିଅ କୌଣସି ସ୍ତ୍ରୀ କୌଣସି ପୁରୁଷ କୌଣସି ପୁଅକୁ ଆପଣ ଅତି ସହଜରେ ବଶୀକରଣ କରିପାରିବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ସହଜ ବଶୀକରଣ ପ୍ରୟୋଗ କହୁଛି ଆପଣ ଥରେ ମାତ୍ର ନିଶ୍ଚିନ୍ତ ଭାବରେ କରନ୍ତୁ ଦେଖିବେ ଏହି ବଶୀକରଣ ନିଶ୍ଚିନ୍ତ ଭାବରେ ଶହେ ପରସେଣ୍ଟ କାମ କରିବ ହିଁ କରିବ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ଚ୍ୟାନେଲ ମାଧ୍ୟମରେ ଯାହା ସବୁ ମନ୍ତ୍ରଯନ୍ତ୍ର ତନ୍ତ୍ର କହିଥାଏ ସେସବୁ ଆପଣମାନେ ବିଧିବିଧାନ ସହିତ କରିଲେ ଏକା କାମ କରିବ କାରଣ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ତାଳପତିରେ ଲେଖା ଅଛି ଅନେକ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବାର ଅନେକ ନୀତି ନିୟମ ଅଛି ଯଦି ଆମେ ନୀତି ନିୟମ ସହିତ ପୂଜାବିଧି କରିବା ତା'ହେଲେ ହିଁ ଆମ କଥାଟି ଭଗବାନ ଶୁଣିଥାନ୍ତି ଏବଂ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପୂଜାବିଧି କରିଲେ ହିଁ ଭଗବାନ ଆମର କଥାଟି ଶୁଣିଥାନ୍ତି ଯଦି ମନ୍ତ୍ରଯନ୍ତ୍ରତନ୍ତ୍ର ଆପଣମାନେ ପ୍ରୟୋଗ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ବିଧିବିଧା ସହିତ ତା ସହିତ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଆପଣ ପ୍ରୟୋଗ କରିବାକୁ ପଡ଼ିବ তাহলে হি সেই বসীকরণ প্রয়োগটি কাম করব তো চলতু মু আপন মানুষ সেই সহজিয়া বসীকরণ প্রয়োগটি কুছি কিন্তু আপন মানু মোটি অনুরোধ মানে এই চ্যানেলটি সবসক্রাইব করত বা নকর কিন্তু দয়া করে সমস্ত লোক ভিডিওটি লাইক করত আপোনাৰ নিজ মোবাইল গোটেই গছ দেখুন এই গছকু কোৱা যায় অফমাৰ্গ গছ সৰ্বপ্ৰথমে আপোনাৰ ঘৰে থকা কেলেণ্ডৰ বাহিৰ কৰি নিজে কোনো আপোনাৰ গাঁৱৰ পাঞ্জি কাৰ হ' কি জেতিশ কাৰ কু আপোন পচাৰতু কেছৰে পোষ্য নক্ষত্ৰ শনিবাৰ পঢ়ুছে যে দিনৰে পুষ্য নক্ষত্ৰ শনিবাৰ পঢ়ু তাৰি পূৰ্ব দিন মনেকৰ ଆସନ୍ତାକାଲି ହେଉଛି ପୋଷ୍ୟ ନକ୍ଷତ୍ର ଧରି ନିଅନ୍ତୁ ତାହେଲେ ଆପଣ ଆଜି ସନ୍ଧ୍ୟାରେ କ'ଣ କରିବେ ବା ଶୁକ୍ରବାର ସନ୍ଧ୍ୟା ସମୟରେ କ'ଣ କରିବେ ସେଇ ଅଫମାର୍ଗ ଗଛଟିକୁ ଧୂପ ଦୀପ ନୈବେଦ୍ୟ ଏସବୁ ଅର୍ପଣ କରିବେ ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରାଯାଏ ସେମିତି ପୂଜା ଅର୍ଚ୍ଚନା କରିବେ ତାହାପରେ ଘରକୁ ଚାଲି ଆସିବେ ଏବଂ ତାହାପରେ ତାହାର ଆର ଦିନ ଯେଉଁଟାକି ପୋଷ୍ୟ ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ ଏବଂ ସ୍ନାନ କରିକି ସେଇ ଗଛ ପାଖକୁ ଚାଲିଯିବେ ଏବଂ ଆପଣ ନମସ୍କାର କରିକି ସେଇ ଗଛର ଚେରଟିକୁ ଓପାଡ଼ିବା ସମୟରେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଆପଣ ସାର୍ଥର କୁହନ୍ତୁ ଏବଂ ସେଇ ଗଛଟିକୁ ଓପାଡ଼ି ଦିଅନ୍ତୁ ତାହାପରେ ସେହି ଚେରଟିକୁ କ'ଣ କରିବେ ଖରାରେ ଶୁଖାଇ ନେବେ ତାହାପରେ সেই চিরটি শুখিগেলাপরে তাকে আপনার ছোট ছোট করি কাটি দেবে এবং তা আপনার যেটা কি চন্দন পেড়ি ঘার কিটা কি তাস বাহার করে নেবে এবং তা আপনার যেকোন খাদ্যরে সেই রসটি রসটিকে মিশাইি খাইবার দেবে সে যদি চ সেই খাদ্যটি খাই নিয়ে তাহলে সেই ব্যক্তি আপনার ମରିବା ପର୍ଯ୍ୟନ୍ତ ବଶୀକରଣ ହୋଇକି ରହିଥିବ ଆପଣ ଯାହା କହିବେ ସେ ମାନିବାକୁ ଲାଗିବ ଏହି ପ୍ରୟୋଗଟି କେବଳ ପୋଷ୍ୟାନକ୍ଷେତ୍ର ଶନିବାର ଦିନ ହିଁ କରିବାକୁ ପଡ଼ିବ ନିଜର ପ୍ରେମିକ ପ୍ରେମିକା ସ୍ୱାମୀ ସ୍ତ୍ରୀ ଉପରେ ପ୍ରୟୋଗ କରିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ ଆପଣମାନଙ୍କ ପାଇଁ ଗୋଟିଏ ସୁବିଧା ବା ସୂଚନା ଯଦିଚ ଆପଣ ସମସ୍ତଙ୍କୁ ସର୍ବଜନ ବସିକଣ ତାାବିଜ୍ ଦରକାର ଅଛି ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ ବିଜର କାମ ସବୁ କ'ଣ ରହୁଛି ସର୍ବଜନ ବସିକଣ ସର୍ବକାର୍ଯ୍ୟସିଦ୍ଧି ସର୍ବମହିନୀ ସ୍ୱାମୀ ବସିକଣ ସ୍ତ୍ରୀ ବସିକଣ ବେପାର ବୃଦ୍ଧି ଶତ୍ରୁ ବସିକଣ ମୋହିନୀ ବସିକଣ ପ୍ରେମ ସମସ୍ୟା ବିବାହ ସମସ୍ୟା ଚାକିରୀ ସମସ୍ୟା କୋର୍ଟ କଚେରୀ ସମସ୍ୟା ଭୂତପ୍ରେତଠାରୁ ରକ୍ଷା ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାାବିଜ୍ଟି କାମ କରିଥାଏ ଯେଉଁ ତାବିଜ୍ଟି ଆପଣଙ୍କୁ ଦିଆଯିବ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେହି ତାବିଜ୍ଟି ଦିଆଯିବ এই তািজ নাকলে আপনার প্রথমে পয়সা পঠাইব পড়ে ফোন পে হোক গুগল পে হোক কিংবা ব্যাঙ্ক আকাউন্ট মাধ্যমে আপনার পয়সা পঠাইবে তাপরে আপনার আড্রেস আমপ্রে দেবে আমি আপনার বাইপোস পঠাই দেবু যা কেবল সাত রু আঠ দিন ভিতরে আপনার পাখক এবং আপনার ঘরক পি যাব এই তািজ দুই প্রকার গোটি অষ্টধাতুর দি হাজার টাকা এবং আছে যা আপনার মোবাইল স্ক্রিনের যেটা শো হচ্ছে ମଧ୍ୟ ଆପଣଙ୍କୁ ଦରକାର ଅଛି ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବସିକଣା ତାବିଜ୍ ଅର୍ଡ଼ର କରିକି ପାଆନ୍ତୁ